ହେସୁ ସାତ ବୋଇନା ମେନେ ବେତାନିଆ ପୁଇ ଶାଶିଣୀ ବାର ପାଞ୍ଚ କ ଦାସ ଚଳି ସେଇ ଦାସ ଚଳି ବାରରୁ ଶାଶିନୀରେ ଲାସାର ହେସୁ ତୋ ମାସଳିର କ୍ଷୀର ତି ମାକା ମାକାଳି ରହିରେ ଶାଶିଣୀ ବାର ହେସୁ ଖୁଞ୍ଜା ଚିଆର ଖିତିରେ ଜୁଆରେ ପାଇନା ଆଜୁଆ ଲାସାର ହେସୁ ସା ମେନେ ମେ ସେ ନୁହୁଁ ସେଇ ସା ନୁହୁଁ ସେରି ବାର ମାର୍ତା ଚିଆରେ ଫାୟରେ ସାନେ ତୁସୁ ମାରିଆ ମେସିଆ ସେରେ ନାର୍ଦ ମାମାତି ଦି ମାକା ସେରେ କୁ କିଲୋ ଦାସ ଚୋ ମାକେ ନାତା ହେସୁ ଦାପୋଡ଼ିରେ ଫିଓ ପାଜରେ ଫିଓ ପାୟ ତେସୁ ତ ଫୁଆଡ଼ି ମେନେ ଥୁ ଗୋସାରେ ତୋ ଆ ଫିଓ ପାୟଡ଼ି ବାର ତି ନୂଆନ ମେସି ସାସେବାରେ ସା ମେନେ ମାକାରିଓ ହେସୁ ଏ ଥୁ ତିନାଣେ ଞ ତିର ହୁ ଦାଇସ୍କାରିଓ ତେସେ ଅଁ ସେ ନିନେ ଦସେ ଜୁଆର ଆଡ଼ିକର ଆ ଜୁଆ ଶିସ୍ତେହାଡ଼ି ତିରେ ତିକର ଦୁଆ ପୁଆ ଆ ଦୁଆର ତ୍ରେସିଏତ ଦାଚଡ଼ି ପଶା ଦାରାଡ଼ି ବାପା ବାପା ତାପୁଆ ଆ ହିର ତିକର ତି ନିଜେ ରୁଡ଼େ ଫାକୈ ନାଣେ ବାପୁଆ ନିନେ ତିର ହୁଆ ସେ ଫାକୈ ନାଣେ ଜୁଆ ତ ଦୁଆରାଳେ ତିର ସା ନିଜେ ରୁଡ଼େ ବିପ ବସାଳି ରହି ପାରତା ଜାକାଳି ରହିରେ ତେସି ତିର ସା ନିଜେ ରୁଡ଼େ କାତାରି ନାମ ହାଣେ ଆ ହିର ତି ନିଜେ ରୁଡ଼େ ନାଇ କାନିର ଆ ନିନେ ମାରିଆରେ ତିର ତୁଆନିଚି ଥିଅର ଅ ସେ ନିନେ ହେସୁ ଆନିଏ କେଠି ଗାତି କରରେ ତମେ ସ୍ତିଆରେ ଜିରେ ତଦିଆରିରେ ଜିରେ ଫିଓ ପାଜରେ ଜିରେ ମାସା ଗପାପ ତିସିଓ ସାତ ଫାନ ଜିଫା କିରେ ଖାନ ଜୁର ଫା କୁଇନା ସେ ମସା ମେନେ ଆହି ରୁକୁଆଗା ଆହି ନା ତିନାରେ ବା ମାସିନା ମସା ଜେ ସେ ଆରିଆ ପାପରେ ମସା ମେନେ ଆହି ରୁକୁସି ନିନେ ହେସୁ ଆଜୁ ହେସୁ ବେତାନେ ପୁତୋହିଚି ଥିଓଆ ସାକୋଜା ହୁଇଓ ମାସା ଫାଜେ ତିରଳେ ନିଆତାରେ ତିରଡ଼ିତାରେ ନିଆତା ନିଏନାରେ ଲାସାର ଜାରିଆରିର କ୍ଷୀରରେ ହେସୁ ତ ମାସଳିରେ ତିର ଖେଣେ ନିଆତା ନିନେ ତିନିଆ ଶିଢ଼ିରେ ମାସିଆ ଶାସର ତେ ଫୁତୁଆ ଲାସାର ଖେଣେ ବାହା ଦୁଆରେ ଲାସାର ଜାରିଆରିର କ୍ଷୀର ହେସୁ ତ ମାସଳି ହି ଚିନିଆ ଫାଜି ମାସା ହେସୁରେ ମାକୁତୁଆରେ ତୁଆ ମାସ ଚିନିଆ ଫାଜି ହୁଇଓ ମାସା ତି ଶାସର ତେ ଯା ବୁଆସେରେ ଦୁଃ କାଣିହିରେ ଆ ତି ଦୁ ଚିନିଆ ଶାସର ତେ ଫୁତୁଆ ସେ ସୁଆଜେ ଦିଆ ଲାସାରରେ ମହାଦୁଆରେ।